ନମସ୍କାର, କୋରାପୁଟ ଝଲକକୁ ସ୍ୱାଗତ କରୁଛି ମୁଁ ସୌମ୍ୟ ରଞ୍ଜନ। ଆଜିର ଦୃଶ୍ୟ ହେଉଛି ଏଇଭଳିଆ କି ଆପଣ କିମ୍ବା ଆମେ ସଭ୍ୟ ସମାଜ ପାଇଁ ମୁଣ୍ଡ ତଳକୁ କରିଦେଲା ଭଳିଆ। ଏଇଥିପାଇଁ କହୁଛୁ ସଭ୍ୟ ସମାଜକୁ ମୁଣ୍ଡ ତଳକୁ କରିଦେଲା ଭଳିଆ କି ରାସ୍ତାରେ ଗୋଟିଏ ଗାଈ ଦୀର୍ଘ 6 ଘଣ୍ଟା ହେଲା ମରିକି ପଡ଼ିଛି, କିନ୍ତୁ ଏଯାବତ୍ କୌଣସି ଲୋକଙ୍କର କି କାହାର ମଧ୍ୟ ଦେଖା ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଏମିତିଆ ନ୍ୟୁଜ୍ ଆଗକୁ ମଧ୍ୟ ଦେଖିବେ, ତା ପାଇଁ ଆପଣ ଗୋଟିଏ ଛୋଟିଆ ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଷ୍ଟାର୍ଟ କରିବା ଏଇ ଭିଡ଼ିଓଟି। ମୁଁ କହିବା କଥା ହେଲା ଯେ ବୋରିଗୁମ୍ମା ବ୍ଲକ ଅନ୍ତର୍ଗତ ବିଜାପୁର ଗାଁ, ଯେଉଁ ଆମର ଜାତୀୟ ରାଜପଥ ଯାଇଛି, ନ୍ୟାସନାଲ ହାଇୱେ ଯେଉଁ 26 କିମ୍ବା 63, ଏଇ ଜାତୀୟ ରାଜପଥରେ ଗୋଟିଏ ଗାଈଟି ଦୀର୍ଘ 6 ଘଣ୍ଟା ହେଲା, ଅର୍ଥାତ୍ ସକାଳୁ କିମ୍ବା 4ଟା କିମ୍ବା 5ଟା ରାତିରୁ ଅଜଣା ଗାଡ଼ି ଧକ୍କାରେ ତାର ପ୍ରାଣବାୟୁ ଉଡ଼ିଯାଇଛି। କିନ୍ତୁ ବର୍ତ୍ତମାନ ଦିନ ଆସି ଘଣ୍ଟେରୁ 2ଟା ବାଜିଲାଣି, ଏଯାବତ୍ କୌଣସି ଲୋକଙ୍କର ବି ଦେଖା ନାହିଁ। ନା ଇଏ କା ଗାଈ, ନା କୌଣସି ଲୋକ କିଛି ବି ତାଙ୍କର କିଛି ଖୋଜ ଖବର ନାହିଁ। କେବଳ ସେ ଜାଗାରେ 2ଟାରୁ 4ଟା କୌଣସି ସହୃଦୟ ବ୍ୟକ୍ତି 2ଟାରୁ 4ଟା ଇଟା ରଖିଦେଲେ ଯେ ଜଣେଇଦେଲେ ଯେ ଏଠାରେ ଗୋଟେ ଗାଈଟି ମରି ପଡ଼ିଛି, ଆପଣମାନେ ଯେତେବେଳେ ଗାଡ଼ି ନେଇକି ଯାଉଛନ୍ତି, ସତର୍କତାର ସହିତ ନେଇକି ଯିବେ। ତ ସେଥିପାଇଁ ଏକ ସହୃଦୟ ବ୍ୟକ୍ତି ଏଠାରେ 2 4ଟା ପଥର ରଖିଦେଲେ। ତ ସେ ବି ଏକା କ'ଣ କରିଥାନ୍ତେ? ଆଉ ଯଦି 2ରୁ 3 4 ଜଣ ଯଦି ଆସିବେ, ତ ଗାଈକୁ ଉଠେଇ ପାରିଥାନ୍ତେ। କିନ୍ତୁ ନା ଗାଈକୁ ଉଠା ଯାଇପାରୁଛି, ନା ସେଠାରେ ସେମିତି ପଡ଼ିଛି। ତ ମଣିଷ ସମାଜ ଶିଖିବ କ'ଣ? ସେଠାରେ ଗୋଟେ ଗାଈ ମୃତଦେହ ପଡ଼ିଛି, ତାର ସତ୍କାର କରିକି ଯଦି ସେଠାର ରାସ୍ତାକୁ ଯଦି ସଫା କରିଦିଆଯାଆନ୍ତା, ତାହେଲେ ଲୋକ ମଧ୍ୟ ଉପକୃତ ହେଇଥାନ୍ତେ। ସେ ରାସ୍ତାରେ ଅନେକ ଲୋକ ଯିବା ଆସିବା ହେଉଛନ୍ତି ଏବଂ ଯେତେବେଳେ ଲୋକ ଯାଉଛନ୍ତି, ଦେଖୁଛନ୍ତି ଏବଂ କ'ଣ ସେମାନଙ୍କର ମନକୁ ଆସୁଥିବ, ଆପଣମାନେ ଚିନ୍ତା କରନ୍ତୁ। ଯେତେବେଳେ ମଣିଷ ସମାଜ ଆମକୁ ବୁଦ୍ଧି, ଜ୍ଞାନ ଏବଂ ତଥ୍ୟ ସହିତ ସମସ୍ତ ଅଛି, କିନ୍ତୁ ସେଠାରେ ଗୋଟେ ଗାଈ ଦୀର୍ଘ 6ରୁ 7 ଘଣ୍ଟା ହେଲା ମରିକି ପଡ଼ିଛି। ଆମେ ସମସ୍ତେ ଦେଖୁଛେ, କିନ୍ତୁ ସମସ୍ତଙ୍କର ସହଯୋଗ ହେଇପାରୁନି। ସେଥିପାଇଁ ସେ ଗାଈଟି ସେଠାରେ ମରିକି ପଡ଼ିଛି। ଏବଂ ଇଏ ହେଉଛି, ଏଇଥିପାଇଁ ଆମେ କହୁଛୁ ମରିକି ପଡ଼ିଛି କି ମାନବିକତା ଆମର ହଜିଗଲାଣି। ଗୋଟେ ଜାତୀୟ ରାଜପଥରେ ଶହ ଶହ ସଂଖ୍ୟାରେ ଗାଡ଼ି ଚାଳନା ହେଉଛି ଏବଂ ଟ୍ରକ୍ ଯାଉଛି, ବସ୍ ଯାଉଛି, ବାଇକ୍ ଯାଉଛି, ଦୁର୍ଘଟଣାର ମଧ୍ୟ ଆଶଙ୍କା ରହିଛି। ତ ପ୍ରଶାସନ ମଧ୍ୟ ଦୃଷ୍ଟି ଦେବା କଥା ଏବଂ ସେଠାକାର ଲୋକ, ସେଠାକାର ଅଧିବାସୀ ପ୍ରଶାସନକୁ ଜଣାଇବା କଥା କିମ୍ବା ତତ୍ପରତାର ସହିତ ଲୋକଙ୍କୁ ଏବଂ ଲୋକଙ୍କୁ ଧରିକି ନେଇକି ଗାଈକୁ ସାଇଡ୍ କରିକି ତାର ସତ୍କାର କରିବା କଥା। କିନ୍ତୁ ଏଯାବତ୍ କୌଣସି ଲୋକଙ୍କର ସେଠାରେ ଦେଖା ମିଳୁନି। ଏହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ ଏବଂ ପ୍ରଶାସନର ମଧ୍ୟ ଆବଶ୍ୟକତା ଅଛି କି ରାସ୍ତାରେ ଯେତେବେଳେ ପଡ଼ିଛି ଗୋଟେ ମୃତଦେହ, ଗୋଟେ ଗାଈର ମୃତଦେହ ପଡ଼ିଛି, ସେତେବେଳକୁ ପ୍ରଶାସନ କାହିଁକି ସାଜିଛି ନୀରବ ଦ୍ରଷ୍ଟା? କାହିଁକିନା ଇଏ ହେଉଛି ଜାତୀୟ ରାଜପଥର ଦୃଶ୍ୟ। ଇଏ କୌଣସି ଗାଁ ଗହଳି କିମ୍ବା କୌଣସି ଗୋଟିଏ ମାନେ ଗୋଟେ ପରିବେଶ ନାହିଁ ଯେ ଇଏ ଗୋଟେ ଗାଁ ଗହଳିର ଦୃଶ୍ୟ ନୁହେଁ ଯେ ଇଏ ଆମେ ଗାଈଟି ହଁ ପଡ଼ିଥାଉ, ପରେ ଦେଖିବା। କିନ୍ତୁ ଇଏ ହେଉଛି ଜାତୀୟ ରାଜପଥ, ଶହ ଶହ ସଂଖ୍ୟାରେ ଗାଡ଼ି ଯାଉଛି। ଯଦି ଅନ୍ୟ କୌଣସି ଏକ ଗାଡ଼ି ଯାଇ ଉପରେ ଚଢ଼େଇ ଦେବ, ତାହେଲେ ପୁଣି ଆହୁରି ଲୋକ କ'ଣ ନା ଚପେଇ ଦେଲେ କି ଯାହା ହେଇଗଲା। ତ କାହିଁକି ଏଭଳିଆ ଘଟୁଛି, ତାହା ଆମେ ବିଚାର ଏବଂ ବିମର୍ଶ କରିବାର ଆବଶ୍ୟକତା ରହିଛି। ତ ଏଇ ଭିଡ଼ିଓରେ ଆମେ ଏହା ଦର୍ଶାଉଛୁ। ଯେତେବେଳେ ମୁଁ ଦେଖିଲି ଯେ ସକାଳେ 5ଟା ବେଳେ ଯାଇଥିଲି ମୁଁ, ଅନ୍ଧାର ଥିଲା ସେତେବେଳେ, ସେ ସମୟରେ ସେଇ ଗାଈଟିକୁ ମରି ପଡ଼ିବାର ଦେଖିଥିଲି। କିନ୍ତୁ ଯେତେବେଳେ ମୁଁ ରିଟର୍ନ କଲି, ସେ ସମୟରେ ପ୍ରାୟତଃ ଘଣ୍ଟେରୁ 2ଟା ସମୟ ହେଇଥିଲା। କିନ୍ତୁ 2ଟା ସମୟରେ ମଧ୍ୟ ସେ ଗାଈ ସେମିତି ହିଁ ପଡ଼ିଥିଲା, କେବଳ ପଥର 2 4ଟା ରଖି ଦିଆଯାଇଥିଲା। ତ କାହିଁକି ଏଭଳିଆ ଘଟୁଛି? ଆମେ କାହିଁକି ସେ ଗାଈକୁ ସାଇଡ୍ କରିପାରୁନେ କିମ୍ବା ଅନ୍ୟତ୍ର ନେଇକି ତାକୁ ସତ୍କାର କରିପାରୁନେ? ଏହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତ ଆମର ମାନବିକତା ହଜିଗଲାଣି ନା ପ୍ରକୃତରେ ମାନବିକତା ନାହିଁ, ଏହାକୁ ନେଇ ଉଠିଛି ପ୍ରଶ୍ନ। ଏମିତି ଅନେକ ଥର ମଧ୍ୟ ରାସ୍ତାରେ କେତେବେଳେ କୁକୁର ମରିକି ପଡ଼ିଥାଉଛନ୍ତି, ତ କେତେବେଳେ ଗାଈ ମରିକି ପଡ଼ିଥାଉଛନ୍ତି, କେତେବେଳେ ଏମିତି ଅନେକ ଅନେକ କିଛି ବହୁତ ଦୃଶ୍ୟ ମୁଁ ଦେଖିଛି। କିନ୍ତୁ ନା ପଚି ସଢ଼ିକି ଗନ୍ଧି ଯାଉଛି, ତାପରେ ସିଏ ଗାଡ଼ି ତା ଉପରେ ମଡ଼େଇ ମଡ଼େଇ ଯାଉଛି, ହାଡ଼ ହେଇଯାଉଛି, ସିଏ ପେଷ୍ଟ ହେଇଗଲା ପରେ ହିଁ ସିଏ ହେଉଛି। କିନ୍ତୁ ପ୍ରଶାସନ କେବେ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର କରିନି କିମ୍ବା ସାଇଡ଼କୁ ନେଇକି କିଛି ବି କରିନି। ତ ତ ଆପଣମାନଙ୍କୁ ଯଦି ଏମିତିଆ ଭିଡ଼ିଓ ନ୍ୟୁଜ୍ ଦେଖିବାକୁ ଦରକାର ଏବଂ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆମ କୋରାପୁଟ ଝଲକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।